ଦର୍ଶକ ନମସ୍କାର, ଜୟ ଜଗନ୍ନାଥ। ମଙ୍ଗଳବାର ସାଧା ଖାଇବା, ପିଆଜ ରସୁଣ ପଡ଼ୁଛି କିନ୍ତୁ ସାଧାରେ ପଡ଼ୁଛି। ମଙ୍ଗଳବାର ଦ୍ୱିପହରେ ଅର୍ଦ୍ଧାଙ୍ଗିନୀ ଆମର ଖାଇବା ରେଡ଼ି କରିଦେଇଛନ୍ତି। ଖାଇବା ପୁରା ଗରମ ଗରମ ଆଉ ସମ୍ପୂର୍ଣ୍ଣ ସ୍ୱାଦିଷ୍ଟ ହେଉଛି ମୋ ଅର୍ଦ୍ଧାଙ୍ଗିନୀଙ୍କ ହାତରେ। ତ ଆଜି ବି ସେ ପ୍ରକାର ଖାଦ୍ୟ ହେଉଛି। ଦେଖନ୍ତୁ, ଭାତ, ଡାଲି, ଚିଲି ସୋୟାବିନ୍ ହେଇଛି। ଏହା ଟେଷ୍ଟ ଉନ୍ନତମାନର। ଆଉ କୋବି, ଏଇଟା ଦହି ଛୁଙ୍କ ହେଇଛି। ତ ଆଜିର ବେଷ୍ଟ ଆଇଟମ୍ ହେଉଛି ଚିଲି ସୋୟା। ତ ମୁଁ ଆପଣଙ୍କୁ ଚିଲି ସୋୟା ଚାଖି କହୁଛି କେମିତି ହେଇଛି। ଚିଲି ସୋୟାବିନ୍ରେ ସୋୟାବିନ୍, ପିଆଜ, କ୍ୟାପ୍ସିକମ୍, ରାଶି ଫାଶି ପଡ଼ିକି ଯେମିତି ଟାଇପ୍ର ହେବା କଥା ହିଁ ହେଇଛି। ମାନେ ଟେଷ୍ଟ ପୁରା ଫାର୍ଷ୍ଟ କ୍ଲାସ୍ ଅଛି। ପାଟିରେ ମିଳିବ, ଦାନ୍ତ ବାଜୁନି ସୋୟାବିନ୍। ତ ଏତିକି ଦ୍ୱିପହର ଖାଇବାରେ ଯଦି ଆତ୍ମା ଶାନ୍ତି ହେଲା, ପିଣ୍ଡରେ ପଡ଼ିଲା, ତ ବାହାରକୁ କାମ କରିବାକୁ ଯିବାକୁ ଶାନ୍ତି ଲାଗେ। ତ ଏଇଟା ବି ଫୁଲକୋବି ତରକାରୀ ହେଇଛି। କେହି କାହାକୁ ଟେଷ୍ଟ ପଡ଼ିକି ଏଇଟା ଦହିଟା ଆଜ୍ଞା ମୋର ବହୁତ ପସନ୍ଦ। ଦହି ଖାଇଲେ ଭାତର ମନକୁ ଖସିଯାଏ। ଖଟା ଟିକେ ହେଲେ ଆମ୍ବିଳା ହେଲେ ଖାଇବାକୁ ବଢ଼ିଆ ଲାଗେ। ତ ଏତିକି ମୋର ଆଜି ଦ୍ୱିପହର ଖାଇବା। ଗାଉଁଲି ଲୋକ ଆମେ ସାଧା ସିଧା ଖାଇବାରେ ଆମର ଜୀବନ ତୃପ୍ତି। ବେଶୀ ଖାଇବାର ଲୋକ ନାହିଁ। ଅଳ୍ପ ଟିକେ ହେଇଗଲେ ଝୋଳ ପାଣି ଉଠିଲା। ତ ରହିଲି, ଜୟ ଜଗନ୍ନାଥ। ଭାଇମାନେ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆପଣଙ୍କ ଭିଡ଼ିଓ ବି ଆମେ ସାମ୍ନା କଲେ ଆମେ ତାକୁ ସବସ୍କ୍ରାଇବ୍ କରିବୁ। ରହିଲୁ, ଜୟ ଜଗନ୍ନାଥ।